एमितिया चिंताधारा आप मुंड केमती आसला सदन आगु आम पांच छ वर्ष आगु बहुत आगु आरंभ हो गले आई बजार सेलिंग कर कंपनी गोटे करके सब बन जन मिसी सप्लाई कर दूर बाट भी दौर कटक सालेपुर अच्छा जाए ना भगवान करंतु मो जरिया रे आपण को बहुत लोक देखु चती हां से माने भी सब आसी के आपण गठु नै कि पूरा ओडिसा सारा आपण कर जिंस जाओ बाहर प्रोडक्ट जेतले मात्र आसी के हमर ओडिसा रे काम कोचन हम निज प्रोडक्ट के हम निज न करबे अच्छा एटा कोड ट्रेनिंग पाइले हम सारे को ट्रेनिंग देथिले हम 10 जन एमिति ट्रेनिंग नैथिनु ग्रुप भितरे अच्छा मशीन रे ना हाथ रे एडा ना हाथ रे तयार कर सते सते एडा हाथ रे बने होची हेले केमिकल कोड आनचो केमिकल आमे जो कटक चौधरी बाजार आनुचती आनी की बनौचती भाई ने कौन करंदी महावीर ट्रांसपोर्ट रे काम करत ट्रांसपोर्ट बोले कौन कंपनी कटक दे ट्रांसपोर्ट बोले कौन हम जानि बन माल सप्लाई हुई माल को माल उसो ए चावला सीमेंट और माल को तो मु भाबिली उसो हिते बोले বিবাহর কত বর্ষ হলানি 15 বর্ষ হল তাহলে তুমি এটা যে করছো যে মালটা আসছে এটা কা ভাই না দোছ না ভাই পার্সোনাল পার্সোনাল আর ভাই না যে রোজগার করছো গেম ফা মার দোছ আর নানি তুমি বড় কি করনতি ব্যাঙ্গালোর যাও সুপারভাইজার এ ব্যাঙ্গালোর রছতি আর তুমি এডি আছো আসছো গাঁ কো বুললেগো তানে পুনি পলেয় হ্যাঁ মানে তুমি পরদেশে চড়ে আচ্ছা মা অঙ্কল কি করনতি ए बिजनेस करतिले जे घरे एबे घरे छंदे घरे थाय कि झगडा करनते ना करनते नै आपण करनते नै नै किछि करनते नै शांत ए अरवा डालवा एहे आंटी अंकल के करनते ले जो घर बनु जति तम पे केतरा बनैले नै हमर गोटे बनाय आ तुम कोइ होते ताजमहल गोटे बनै दे आउ केण सम तमे बनु जन तम पे गोटे बनि परबे नै ए कोइ गोटे कुनीटे बनि दियो टीवी पर रखिबी कौन करंदी सटरिंग मिस्त्री हां सटरिंग मिस्त्री सटरिंग कौन सेंटरिंग मिस्त्री ए तमे इंग्लिश टा मोरी उड़िया कहउछ आउ भाउजो टांके क्यों करंदी दुकान की दुकान हां चाय जळ के दुकान चल लोटी खाई दे सब सकल किछ भी खाई दे आउ आपनकर टांके क्यों करंदी टीचर ताउ डाकियो नि हला पाठ पढ़े यार लोक देखिले तमे पाठ पढ़ो न तो सत कह तमे पढ़ो न तो पढ़ो ना तमे एपटे बस मुझे बस सत तम पाठ पढ़ो न तो सत हाउस वाइफ तो ताल बढ़िया तमे तो बहुत सुंदर पाठ पढ़ा कथा कहले मोर किछ हुए नी
ଓଃ, ଏବେ ଆମର ଇଣ୍ଟ୍ରୋଡକ୍ସନ ବି ସରିଗଲା, କିଏ କ'ଣ କରନ୍ତି ବି ବୁଝିଗଲେ, ଏବେ ଗୋଟେ ଛୋଟିଆ ଗେମ୍ଟେ ଖେଳିବା। ଲେଟ୍ସ ଷ୍ଟାର୍ଟ। ମୁଁ ଯେଉଁଟା କହିବି ଟିକେ ଏଇ ସ୍ପିଡ଼ରେ ତିନି ଥର କହିବ ହେଲା। ଧଳା ଛେଳି ପଲେ, କଳା ଛେଳି ପଲେ, ଗଳି ଗଲେ ଫୁଲ ତଳେ। କଳା ଛେଳି ଆରେ ମୁଣ୍ଡ ଇଲୋ ଷ୍ଟାର୍ଟିଂରୁ ଧଳା କଳା ଡିଫରେନ୍ସ। ହଉ, ଧଳା ଛେଳି ପଲେ, କଳା ଛେଳି ପଲେ, ଗଳି ଗଲେ ଫୁଲ ତଳେ। ଧଳା ଛେଳି ତଳେ, କଳା ଛେଳି ଧଳେ, ତଳେ ଦଳେ। ଧଳା ଛେଳି ପଲେ, କଳା ଛେଳି ପଲେ, ଗଳି ଗଲେ ଫୁଲ ତଳେ। ଧଳା ଛେଳି ଦଳେ, କଳା ଛେଳି ପଲେ, କଳା ଛେଳି ପଲେ, ଗଳି ଗଲେ ଫୁଲ ତଳେ। ହଁ, ସେଇଟା ତିନି ଥର। ଧଳା ଛେଳି ଦଳେ, କଳା ଛେଳି ପଲେ। ଆଉ ଥରେ ହବ ହବ, ୱାନ୍ ଟୁ ଥ୍ରୀ ଷ୍ଟାର୍ଟ। ଧଳା ଛେଳି ପଡ଼ିଲେ, କଳା ଛେଳି ପଡ଼ିଲେ, ଖେଳୁ ଗଳି ଗଲେ ଦୌଡ଼ୁଥିଲା ସ୍ପିକିଂ ଖେଳୁଥିଲେ। ଆଉ ଥରେ ୱାନ୍ ଟୁ ଥ୍ରୀ ଷ୍ଟାର୍ଟ। ଧଳା ଛେଳି ପଡ଼ିଲେ, କଳା ଛେଳି ପଡ଼ିଲେ, ଗଳି ଗଲେ ପୋଲ ତଳେ। ଧଳା ଛେଳି ଛେଳି ପଡ଼ିଲେ, କଳା ଛେଳି ପଡ଼ିଲେ, ଗଳି ଗଲେ ପୋଲ ତଳେ। ଧଳା ଛେଳି ପଡ଼ିଲେ, କଳା ଛେଳି ପଡ଼ିଲେ, ଗଳି ଗଲେ ପୋଲ ତଳେ। ଭାଉଜ ଏବେ କୁହ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ବେଗ ବଗ ବେକ ବଙ୍କା, ବେଗ ବାପା ବେଗ କିଏ ବେଗ। ଆଉ ଥରେ ୱାନ୍ ଟୁ ଥ୍ରୀ ଷ୍ଟାର୍ଟ। ବଗ ବେକ ବଙ୍କା, ବେଗ ବଗ ବାପା ବେକ ବଙ୍କା, ତିନି ଥର କହିବ ଏଇ ସ୍ପିଡ଼ରେ। ବଗ ବେକ ବଙ୍କା, ବେଗ ବେଗ କିଏ ବେଗ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ତିନି ଥର କହିବ ଲୋ ନନ୍ ଷ୍ଟପ୍। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ସେ କିଏ ସେ ବେଗଟା କିଏ। ଚାଲ ଏତେ ମଜା ଭିତରେ ଆଉ ଗୋଟେ ଟ୍ୱିଷ୍ଟ ଗାଲ କାନର ବେକରେ ଯେଉଁ ନେକଲେସ୍ ଚୁନି ଆଖି ମୁଣ୍ଡ ପାପୁଲି କାନ ପଟେ ଗୋଟେ ଆଖି ଅଛି ବୋଧେ, କେମିତି ଜାଣିଲୁ ଟମାଟୋ ବୋଲି? ସେମିତି ହାତରେ ଓଦା ଲାଗିଲା, ମାନେ ଓଦା ଯାହା ଲାଗିଥାନ୍ତି ତମେ ଟମାଟୋ କହିଥାନ୍ତ? ନା ନା, ସେଟା ଟମାଟୋ ଲାଗିଲା ସେମିତି ମୁଁ ହାରିଗଲି। ଚାଲ ବଢ଼ିଆ ମଜା ଥିଲା, ଥ୍ୟାଙ୍କ ୟୁ ସୋ ଭେରି ମଚ୍। ଆପଣମାନଙ୍କ ସହିତ କଥା ହେଇକି ମିଶିକି ବଡ଼ ମଜା ଆସିଲା। ଗୋଟେ ଗୀତଟେ ଗାଇଦିଅ। ତୁମେ ହି ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହି ଶଙ୍ଖା, ତୁମେ ହି ସିନ୍ଦୁର, ତୁମରି ପାଇଁ ଯାଉ ଗୋବିତି ଏଇ ଜନ୍ମ ମୋହର। ତୁମେ ହି ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହି ଶଙ୍ଖା, ତୁମେ ହି ସିନ୍ଦୁର, ତୁମେ ଆକା ମୋର ସବୁକିଛି। ହେଲେ କ'ଣ କରିବି, ଏବେ ଟିକେ ଟାଇମ୍ ନେଇକି ଥାଆନ୍ତୁ, ମୁଁ ଟିକେ ମୋର ସାଙ୍ଗମାନଙ୍କ ପାଖରେ ଯାଇକି ପହଞ୍ଚୁଛି। ହେଲେ ଆପଣମାନେ କୁଆଡ଼େ ଯାଆନ୍ତୁ ନା, ଟିଭି ଆଗରୁ ତ ବିଲକୁଲ ଉଠିବେନି, ସେଇଠି ଦେଖାହେଉଛି। ବାଏ ବାଏ। ହ୍ୟାଲୋ, ୱେଲ, ଏବେ ମୁଁ ମୋ ସାଙ୍ଗମାନଙ୍କ ପାଖରେ ଆସି ପହଞ୍ଚାଇଛି। ଆମ ସାଙ୍ଗମାନେ ଭୀମ ରୂପ ଧାରଣ କରିଛନ୍ତି ନା, ଇଏ କ'ଣ ସେଇଟା କହୁଛନ୍ତି, ଯେଉଁ ହାତରେ ଫୁଲମାଳ ଲଗେଇକି ବେକରେ ମାଳ ପକେଇକି ଯେଉଁ ପଳେଇ ଯାଆନ୍ତି, ତମେ ସେମିତି ମୁଡ଼ରେ ଅଛ କି? ଆରେ ବେଲୁନ୍ ଫେଲୁନ୍ ଲଗେଇ କୁଆଡ଼େ ଯିବ ବୁଲିବାକୁ? ଓ ଆଚ୍ଛା, ଖେଳିବାକୁ। ଆଚ୍ଛା, ତାହେଲେ ମୋ ସାଙ୍ଗମାନେ ଆଜି ଖେଳ ଖେଳିବେ, ମୋ ସାଙ୍ଗମାନଙ୍କ ପାଇଁ ଗୋଟେ ଜୋରରେ ତାଳି ହେଇଯାଉ। ତ ଏବେ ଆମେ ଖେଳ ଷ୍ଟାର୍ଟ କରିବା। ମୁଁ ଖେଳର ରୁଲ୍ ବି କହିଦେଉଛି ସମସ୍ତଙ୍କ ହାତରେ ଆଉ ସମସ୍ତଙ୍କ ଗୋଡ଼ରେ। ଆପଣମାନେ ଦେଖୁଥିବେ ବେଲୁନ୍ ବନ୍ଧା ହେଇଛି। ଏବେ ପରସ୍ପରର ବେଲୁନ୍କୁ ବଞ୍ଚେଇକି ଅନ୍ୟ ବେଲୁନ୍କୁ ଫଟେଇବେ। ମାତ୍ର ତୁମମାନଙ୍କ ପାଖରେ ଅଛି 2 ମିନିଟ୍ ସମୟ, ସେଇ ସମୟ ଭିତରେ କିଏ କାହାର ସବୁଠୁ ଅଧିକା ବେଲୁନ୍ ବଞ୍ଚେଇକି ରଖିପାରୁଛି ସେଇଟା ଦେଖିବା। ରେଡ଼ି? ଗୋଟେ ଜୋରରେ ତାଳି ହେଇଯାଉ। 1, 2, 3 ଗୋ। ଅଧର
জানিয়া ঔষধ নেইয়া ঔষধ নেইয়া জানিয়া ঔষধ নেইয়া ছাতিরে ছোট মারে যদি কইলো খাদিয়া ছাতিরে ছোট মারে রইয়া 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 আজা বাবা হে ভগবান এ তো পুরা পাকিস্তান যুদ্ধ করে দিলে কইলা ইলো মারানি এ কামড়ি গুড়ে দি খাই দেবে গড়া জোরে তালি হে যাও বাবা রে তুমি মানে খেলিল মো মুন্ডো কোন লাকি গুড মানে জোরে তার এমিতি কামড়ি লাড়ু সেপটা আউ জোরে তার এমিতি কামড়ি বগাইলানি ফাইনাল কি হল তোমার নাম স্মৃতি পানি রে স্মৃতি তার নিজর বেলুন কো জাগ্রত রে রাখি অন্য মানঙ্কু স্মৃতি পাই গড়া জোরে তালি হে যাও তো আমার স্মৃতি পাই কি গোটে কুনি চকলেট তা পাই গোটে জোরে তালি হে যাও তবে ডান্স করিবা লেটস স্টার্ট পল পল পড়ে ଯିବାର ଟାଇମ୍ ହେଇଛି କିନ୍ତୁ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି ମୁଁ ଟିକେ ସମୟ ପରେ ଆସିଛି ମୁଁ ଟିକେ ଡାନ୍ସ କରିଦେଇକି ଆସୁଛି ভালো।
ଯେତେବେଳେ ସହରର କଥା ତ ଆଜ୍ଞା ଅଲଗା, କାହିଁକିନା ସେଇଠି ସବୁ ବହୁତ ଲାଟେଷ୍ଟ ଆଜିକାଲି ବହୁତ ଆଗକୁ ଗଲେଣି। ଯେତେବେଳେ ଆମ ଗାଁ ଗହଳିରେ ମାଆ ମାଉସୀମାନେ ନିଜ ଗୋଡ଼ରେ ଛିଡ଼ା ହେଇକି ନିଜେ ସଶକ୍ତ ହୁଅନ୍ତି, ସେତେବେଳେ ଯାଇକି ବହୁତ ଖୁସି ଲାଗେ। ସେଇ ସେଇ ମାଆ ମାଉସୀମାନଙ୍କ ପାଇଁ ଗୋଟେ ଜୋର ତାଳି ହେଇଯାଉ। ଆପଣ ମିଶିକି ଗୋଷ୍ଠୀ କରିଛନ୍ତି, ମିଶିକି ଗୋଟେ ଜାଗାରେ କାମ କରୁଛନ୍ତି, କେମିତି ଲାଗେ ଯେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ? ଆମେ ଆଗେ ତ କିଛି ହଉନଥିଲା, ସ୍ତ୍ରୀ ଲୋକ ପଦାକୁ ଯିବା ହିଁ ମନା ଆଗ କାଳରେ। ଏବେ କିନ୍ତୁ ନିଜ ଗୋଡ଼ରେ ନିଜେ ଠିଆ ସବୁଆଡ଼େ ଯାଉଛୁ, ଗ୍ରୁପ ଯାଉଛୁ, ସାଲେପୁର ଯାଉଛୁ, ବ୍ଲକ ଯାଉଛୁ, କଟକ ଯାଉଛୁ, ଭଲ ଲାଗୁଛି। ଆଉ କଣ, ଆଚ୍ଛା ଆଗେ ସମସ୍ତ 100 ଲୋକଙ୍କୁ ଦେଖିଲେ ନିଜର ଦୁଃଖଟା ଭୁଲିଯିବ। ଆରେ ବା, ଘରୁ ବାହାରିକି ଆସି ନିଜର ପ୍ରୋବ୍ଲେମ ସାଙ୍ଗସାଥି ମା ମାଉସୀଙ୍କ ସହିତ ସେୟାର କରିବା, ୱିଥ ତା ଦେହରେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକି ରୋଜଗାର କରିବା। ମା ଆଉ ଅଙ୍କଲ କେବେ ଗାଳି କରନ୍ତି? ନେଇ ତୁ ଯିବୁନି ଦେଖ କଟକ କରନ୍ତି। ଆଉ କେତେବେଳେ କ'ଣ କରନ୍ତି ଆପଣ? ଗାଳି କରନ୍ତିନି, ବେଶୀ ଗାଳି କରନ୍ତିନି, ବେଶୀ ଗାଳି କଲେ ଆମର ଆମେ ପଦାକୁ ବାହାରିବା ଚେଷ୍ଟା କରୁଛୁ, ବାହାରିକି ଯାଉ କାମ କରନ୍ତି। ଆଉ ପଇସା ଆଣିଲେ ନିଅନ୍ତି ନା ନିଅନ୍ତିନି? ପଇସା ନିଅନ୍ତି। କୋଉ ମୁହଁରେ ମନା କରନ୍ତି? ପଇସା ମନା କରିବେନି। ଆଚ୍ଛା ମା, ଘରେ କିଏ କିଏ ଅଛନ୍ତି? ଆରେ ବା, ପୁରା ତାହେଲେ ଚାଙ୍ଗା ଫ୍ୟାମିଲି, ସତେ କି ନାହିଁ? ଘରେ କାହାକୁ ବେଶୀ ଭଲ ପାଆନ୍ତି? ବେଶୀ ନାତିକି ଟିକେ, ବେଶୀ ସର୍ଦ୍ଦା ଟିକେ। ହଁ, ଆଈ ଗୁଡାକ ଏମିତିଆ, ଜେଜେମା ଗୁଡାକ ଟିକେ ବେଶୀ ନାତି ପ୍ରତି ଟିକେ ଅଧିକା ୱିକନେସ୍ ଥାଏ ନା? ଇଏ ସରଗ ଜାଳିଏ ବତୀ ଆଉ ନାଇଁ। ଆପଣଙ୍କ ଘରେ କିଏ ଅଛନ୍ତି? ସମସ୍ତେ ଅଛନ୍ତି। ଆପଣଙ୍କ ଘରେ? ଆରେ ଭାଉଜ କହୁଥିଲେ ତ, ଆପଣ ଗୋଟେ ବଢିଆ କାନ୍ଦଣା ଗାଆନ୍ତି, ଆସନ୍ତୁ ମୋ ପାଖକୁ ଆସନ୍ତୁ, ଗୋଟେ କାନ୍ଦଣାଟେ ହେଇଯାଉ, ଗୋଟେ ଜୋରେ ତାଳି ହଉ। କଟକ ଇନା ତ୍ରିପଣ୍ଡ କଳା ଓ ବାପା, କେଉଁ ଦିଗେ ନେଇ ଦେଲ ମୋ ଛାଡ଼ି ଓ ବାପା, ନେଳା ଖୋଜୁଥିଲା କେଳା ବଣେ ଲୋ ବାପା, ମୋତେ ଖୋଜୁଥିଲା କେଉଁ ବଣେ ଲୋ ବାପା। ଆଚ୍ଛା, ଏଇ ବାହାଘର ପୂର୍ବରୁ ଏମିତି ଅଣ୍ଡ୍ରାକୁ କାଳିଆ ଭୁଆ କେଳା ମେଳା କହିବ, ପୁଣି ତାରି ପାଖରେ ରହିବ? ଆରେ କହୁଛନ୍ତି ତାଙ୍କ ବର କହିଲେ କି ନାହିଁ, ବାହାଘର ପୂର୍ବରୁ ଯେତେ ସମ୍ପି ଦେଲେ କିଅଣ ଅଛି, ଫାଇନାଲି ସେଇ ଅଣ୍ଡ୍ରା ପାଖରେ ହିଁ ରହିବ, ସତେ କି ନାହିଁ? ଅଛି ଆଉ ଗୋଟେ ଗାଇବା କଥା, ଆଗରୁ ସବୁ ଏମିତି କାନ୍ଦଣା ଥିଲା, କେତେ କାନ୍ଦଣା ମନ ନାହିଁ ଆହୁରି। ଆରେ ହେବେ ହେଲେ କିଏ ହେତେ ନ ପକେଇକି ସିଧା ବୋମ ଲିପଷ୍ଟିକ ଛାଡ଼ିଯାଇଛି, ପାଉଡର ପମ୍ପଟା ଦେଲୁ, ଏମିତି କହିକି ପଳାଉଛନ୍ତି, ସତେ? ଆଉ ସେତେବେଳେ ଯୁଗ ଆଉ ନାହିଁ, ଯୁଗ ଆଉ ନାହିଁ। ତମ ଅଣ୍ଡାର କେତେଟା ମାଇକିଣା? ଚାରିଟା। ବଢ଼ିଆ, ତମ ଅଣ୍ଡାରେ ଯେବେ ରାଗିଯାଆନ୍ତି ତମର କିଅଣ ଘୋଷାଡ଼ିକି ମାରନ୍ତି? ଚୁଟି। ବଢ଼ିଆ, ଆଉ ତମେ ରାଗିଗଲେ ତମେ ଯଦି ତମ ବାପ ଘରେ ଥିବ ତାହେଲେ ତାଙ୍କୁ କିଅଣ ଦେଖାଅ? ଆଖି। ଆଖି ଦେଖାଅ ବୋଉରେ, ତମେ ସତେ ଆଖି ଦେଖାଅ? ଓ ରାମ କାମ, ରାମ କାମ, ରାମ ରାମ। ବଢ଼ିଆ, ଛାଞ୍ଚୁଣୀ ଶାଶୁ, ଛାଞ୍ଚୁଣୀ ଶାଶୁଜୀ, ଆଲୋ କାଲୁଣୀ, ଛାଞ୍ଚୁଣୀ ଶାଶୁଜୀ, ଛାଞ୍ଚୁଣୀ ମା ଟିକେ କହିଲେ ସୌତୁଣୀ ବୁଝେଇଲା, ଇଏ ପୁଷ ବୁଝ, ସୌତୁଣୀ ପ୍ରବଳ ମଣିଷ ଦୁର୍ବଳ, ମଣିଷ ଦୁର୍ବଳ, ମଣିଷ ଦୁର୍ବଳ,
ବୋଉ ବୋଉ କା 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 ଭୁଲ ବୋଝ ବୋଲି ଦେଖଉଛ ନା ଖଟା ଖଟା ଏଇଟା ଲାଷ୍ଟ ତମକୁ ବାହା ହବା ପୂର୍ବରୁ ତମ ସ୍ୱାମୀ କେତେ ଜଣଙ୍କୁ ବାହା ହେଇଥିଲେ ଗୋଟେ ଆଉ ଗୋଟେ ବାହା ହେଇଥିଲେ ତମେ ସେକେଣ୍ଡ ତ ଏ ଜି ଏମିତି କ'ଣ କହୁଛ ସ୍ୱାମୀ ନାଁରେ ନା ପକେଇ ଘରକୁ ଯା ମାରିବ ଏଇଟା ଶ୍ୱଶୁର ଶ୍ୱଶୁର ବଢ଼ିଆ ଗୋଟେ ତାଳି ଗୀତ ନାଚ ଥଟେ ମଜା ତ ମାତ୍ର ଏମିତି ଆଗକୁ ଚାଲିବ କିନ୍ତୁ ଏବେ ସମୟ ହେଇଛି ଆପଣମାନଙ୍କୁ ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି ମୁଁ ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ରେ ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସି ଲାଗିବେ ବିଲକୁଲ ଟ୍ୟାକ୍ସ ପୁଣି ଆମେ ବି ଟିକେ ନାଚିଦେବା ସମସ୍ତେ ନାଚିଦେବା ଚୁମ୍ବକ ପରି ଭିଟି ନେଲରେଡି ହୋଇଗଲି ପଗଳ ରୂପ ତୋର କଷ୍ଟଲି ତୋ ଆଗେ ମୁଁ ଟଙ୍ଗଳ ହରେ ଜବର ଭିକର ତୋର କଲାନି କମ ତୋର ଲଭରେ ତୋର ଇସ୍କରେ GST ଲାଗିବନି ଜମା ଗୋଟେ ରକେଟ ମାକା ଝୁମା ତୋର ଇସ୍କରେ GST ଲାଗିବନି ଜମା ମତେ ଦେଇଦେ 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 ଗୋଟେ ରକେଟ ମାକା ଝୁମା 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 ସେ କହୁଛି ମୋ ପାଇଁ 200% ଫିଟ୍